महाराष्ट्र कोरोना स्थित अणायत्त होगा कठोर होती राज्य सरकार सर्वाधिक प्रभावित छह राज्य गोवा केरल दिल्ली उत्तर प्रदेश राजस्थान और गुजरात आसिले आरटीपीसीआर नेगेटिव रिपोर्ट बाध्यतामूलक एथसह से 15 दिनिया होम क्वारंटाइन रहिबे नियम न मानिले संप्रक्त व्यक्ति को 1000 टंका जरिमाना करा जिबो महाराष्ट्र में वर्तमान सुधा 37,70,707 जन संक्रमित चिन्हट हेले रविवार केवल 67,123 जन नुआ संक्रमित चिन्हट होती 419 जनकर जीवन नहीं महामारी स्थिति एमती हो चिकित्सा डाक्तरखाना बेड मिलूना सेपटे बिहार में भी नाइट कर्फ्यू बिहार में कोरोना संक्रमण गति थमार ना ने रविवार 8,690 जन नुआ रोगी सामना को द्रुत संक्रमण बिहार सरकार और प्रशासन चिंता बढ़ाई यहाँ को नहीं रविवार मुख्यमंत्री नीतीश कुमार राज्य सब् जिलापा बैठक कर बैठक पर से कोरोना को नहीं गुरुत्वपूर्ण निष्पत्ति स्वास्थ्यकर्मी को एक मास अतिरिक्त दरमा दिजह राज्य में नाइट कर्फ्यू लागू प्रतिदिन राति 9 सका 5 जाए कर्फ्यू र यह कटकणा मे 15 तारीख पर्यंत बलवत्त रथसह राज्य में मे 15 तारीख जाए समस्त स्कूल कॉलेज बंद रे 15 तारीख जाए राज्यर सबू सिनेमा हॉल और पार्क को मध्य बंद कर बैठक पर मुख्यमंत्री नीतीश कुमार कहते संक्रमण रोकवा कंटेनमेंट जोन होठार लोकों चिकित्सा सुविधा ऑक्सीजन सप्लाय अन्य प्रकार औषध और इंजेक्शन जोगाणर व्यवस्था कर कोरोना संक्रमण से लोगों को बचाने के लिए एक कंटेनमेंट जोन जो पहले था माइक्रो कंटेनमेंट जोन अब उसको फिर पिछले वर्ष की तरह ही कंटेनमेंट जोन का निर्णय लिया गया कि जो भी ग्रामीण और शहरी इलाके में जहां लोग होंगे तो कुछ इलाकों को घेर करके कंटेनमेंट जोन बना दिया जाएगा ताकि लोगों का संरक्षण किया जा सके लोगों को बचाया जा सके वायु रे व्यापुचे कोरोना पवन रे वायरस से भली आशंका एबे दृढ़ हेबार लागिछि देश रे जेउ भली भाबे संक्रमण द्रुत गति रे बढ़ुछि ता पछरे पवन बोली हेउथिबा आशंका को अस्वीकार करि हेबो नाही बोली वैज्ञानिक माने मत देलेनी आउ जदि ए आशंका सत होई थाए तेबे स्थिति सांघातिक एणु अधिक सतर्कता हेबार आवश्यकता थिबा विशेषज्ञ कहिछन्ति वायुरे व्यापुच कोरोना केवल संक्रमित संस्पर्शे आसिले नुहे पवन में भी व्यापुची भाइरस एभली आशंका एवं अधिक दृढ़ीभूत होबार लगी विश्वर विभिन्न देशर विशेषज्ञ वायुरे संक्रमण बढ़ुवा नहीं भुवनेश्वर स्थित जीवविज्ञान प्रतिष्ठान आईएलएस वैज्ञानिक मैंने मत रखिंट द्रुत गति से सारा देश में बढ़ुवा कोविड संक्रमण यार एक लक्षण हो पाए ता छड़ा मूल कोविड भूताणु स्ट्रेन भिन्न भिन्न रूप ने अधिक मारात्मक हो पाए वैज्ञानिक एयरबर्न हो पारे जिनसटा कहीं आगु गला थर जमी थिला जे ना केवल आम स्पिक्यूल्स किसी पार्टी बाहर ला कि चाप ये सब जिन लग कि होती ए स्प्रेड एत जल्दी होती आमको भाविया बाध्य कर जिनसटा जे एटा एयरबर्न हो पारे कोरोनार द्वितीय लहर क्षिप्र गति में बढ़ुची मसे भितर यह अढ़े लक्ष टपिला जेभली भाव में संक्रमण व्यापुच आग को पिस्थित आहरी जटिल पारे आउ जदि वायु में कोरोना व्यापुवा आशंका सत हुए तबे स्थिति भयंकर होगा निश्चित डाक्तर मतरे कोविड मूल भूताणु पारिपार्श्विक परिस्थिति अनुसार रूप बदलाउ रोकवा कष्टसाध्य तेणु एभली स्थित बचाप दरकार सतर्कता और सचेतनता वायु संक्रमण को लेकिन तो आम बहुत चिंतित होगा आवश्यक आमको निजुक निजे जगवा दरकार मास्कटा निहाती जरूरी वायु जो टाइप रही संक्रमण से टाइप हुए तो समस्ते जिते ये भी आमको असुविधा निश्चय पक मास्कटा निहाती जरूरी आम निजुक निजे सावधान रहा सहित घरे रहा सहित मास्क व्यवहार करने सहित सानिटाइजर व्यवहार कर आवश्यकता निहाती रही समस्त अनुरोध समस्ते व्यवहार करूँ कहीं मो पाई आउ 15 जन अफेक्टेड न हूँ वर्तमान ये जो यार इनफेक्शन रेट टे बहुत अधिका बढ़ी जाइए कारण यहाँ आज डिस्कवर मन कर किसी से मैंने प्रूव कर जे एटा एयरबर्न एंड एयर से रही पारे देश में कोरोनार द्वितीय लहर द्रुत गति में बढ़ुची एपरी स्थल वायु में कोरोना व्यापुवा नहीं जो आशंका करी सत होता है तेज सांघातिक भुवनेश्वर मनोज जेना न्यूज 18 ओडिया।
କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି। ଆଜିଠୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିବ। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରା କରିବେ, କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଅଟୋ ଏବଂ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ ଦୁଇ ଜଣ ଯାତ୍ରୀ ଯାଇପାରିବେ। ସେହିପରି ଆଜିଠୁ ବନ୍ଦ ରହିବ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ, ଶ୍ରେଣୀଗୃହ, କ୍ଲାସ୍ ଏବଂ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରିସ୍ଥିତିକୁ ଦେଖି ପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ 50% କର୍ମଚାରୀ ଚାଲିବ। ଠିକ୍ ସମୟରେ ଅନ୍ଲାଇନ୍ କ୍ଲାସ୍ ସାରିବାକୁ ବି ପରାମର୍ଶ ଦିଆଯାଇଛି। ପିଲାଙ୍କୁ ଆଜି ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସବୁ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଅବଗତ କରାଇସାରିଛି। ସେପଟେ ଆଜିଠୁ ବନ୍ଦ ହେବ ରାଜ୍ୟର ସମସ୍ତ କ୍ରୀଡ଼ା ଛାତ୍ରାବାସ। ପରିସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ କ୍ରୀଡ଼ା ଛାତ୍ରାବାସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ସଂକ୍ରମଣ ରୋକିବାକୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ଲାଗୁ କରାଯାଇଥିଲା। ଆଜି ଏହି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ ଦୋକାନ ବଜାର, ଯାତାୟତ ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯିବ। ସେପଟେ ସୀମା ସିଲ୍ କରାଯାଇ ପୋଲିସର କଡ଼ା ଚେକିଂ ଜାରି ରହିଛି। ସଂକ୍ରମଣକୁ ରୋକିବା ପାଇଁ କଠୋର ହୋଇଛି ପ୍ରଶାସନ। ଏଥିସହ ପ୍ରବାସୀ ଓଡ଼ିଆ ଏବଂ ସୀମା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସୁନ୍ଦରଗଡ଼ରେ ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା କରୋନା ଚେନ୍କୁ ରୋକିବା ପାଇଁ ସରକାର ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଲାଗି ରହିଥିବା 10 ଜିଲ୍ଲାରେ ସପ୍ତାହାନ୍ତ ଦୁଇଦିନ ସଟ୍ଡାଉନ୍ ଘୋଷଣା କରିବା ସହ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଗତ ଶନିବାର ଏବଂ ରବିବାର ପ୍ରଥମ ସଟ୍ଡାଉନ୍ କରାଯାଇଥିଲା। ଅଧିକାଂଶ ଲୋକ ସଟ୍ଡାଉନ୍କୁ ମାନିଥିଲେ, କିନ୍ତୁ କିଛି ଅମାନିଆ ସଟ୍ଡାଉନ୍କୁ ନ ମାନି ଘରୁ ବୁଲି ବାହାରେ ବୁଲାବୁଲି କରୁଥିଲେ ଏବଂ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। କୋଭିଡ୍ ନିୟମ ଉଲ୍ଲଂଘନ କରିଥିବାରୁ କୁରାଲ ପେଟ୍ରୋଲ୍ ପମ୍ପକୁ ଦିନକ ପାଇଁ ସିଲ୍ କରି 5,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ତେବେ ଦୁଇଦିନ ସଟ୍ଡାଉନ୍ ପରେ ମାର୍କେଟ୍ ଦୋକାନ ବଜାର ଖୋଲିବା ପରେ ମାର୍କେଟ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ଗ୍ରାଉଣ୍ଡର ସ୍ଥିତି କ'ଣ ଅଛି ଜାଣିବା ଯିବା ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ଦୁଇଦିନ ସଟ୍ଡାଉନ୍ ରହିଲା ସଂକ୍ରମଣକୁ ରୋକିବା ପାଇଁ, ଆଜି ପୁଣି ଥରେ ସ୍ୱାଭାବିକ ହୋଇଛି ସ୍ଥିତି, କେବଳ ରାତିରେ ନାଇଟ୍ କର୍ଫ୍ୟୁ ଜାରି କରାଯିବ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଲୋକେ ସଚେତନ ଅଛନ୍ତି ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ ଅନୁପାଳନ ନେଇ? ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯଦି ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ଭୟାବହ ସ୍ଥିତି ହେବାରେ ଲାଗିଛି କରୋନାକୁ ନେଇ। ଯଦି ସୁନ୍ଦରଗଡ଼ କଥା କହିବା, ରାଜ୍ୟରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ। ତ ଆଜିକାର ବି ଯଦି ଗତକାଲି କଥା କହିବା, 340 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦୁଇ ଦିନ ସଟ୍ଡାଉନ୍ ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଗତକାଲି, ସଟ୍ଡାଉନ୍ର 2 ଦିନ କରାଯାଇଥିଲା। ତ ଲୋକେ ଆଜି ଦେଖନ୍ତୁ, କାଲି ଯେହେତୁ ସାପ୍ତାହିକ ବଜାର ଥିଲା, ବନ୍ଦ ଥିଲା, ଆଜି ସାପ୍ତାହିକ ବଜାର ଖୋଲା ହୋଇଛି। ତ ଅନେକ ଦେଖନ୍ତୁ, ପୁରା ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, କୌଣସି ସାମାଜିକ ଦୂରତା ନାହିଁ, ଅଧିକାଂଶ ଲୋକ ମାସ୍କ ମଧ୍ୟ ପିନ୍ଧିନାହାନ୍ତି। ବାରମ୍ବାର ଲୋକଙ୍କୁ ତାଗିଦ କରିବା ପରେ ମଧ୍ୟ ଲୋକେ କୋଭିଡ଼ ନିୟମ ଯେଉଁ ରହିଛି, କୋଭିଡ଼ ନିୟମକୁ ମାନୁନାହାନ୍ତି। ଦେଖନ୍ତୁ, ବଜାରରେ ଲୋକଙ୍କୁ ଯେଉଁ ବିକ୍ରି କରୁଛନ୍ତି, ପନିପରିବା ବିକ୍ରି କରୁଛନ୍ତି, ତାଙ୍କର କୌଣସି ସାମାଜିକ ଦୂରତା ନାହିଁ, ସେମାନେ ସାମାଜିକ ଦୂରତା ମାନୁନାହାନ୍ତି। ତ ବାରମ୍ବାର ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ୱିକେଣ୍ଡ ସଟ୍ଡାଉନ୍ ହେଲା ପରେ ବର୍ତ୍ତମାନ ଯେଉଁ ବଜାର ରହିଛି, ସୁନ୍ଦରଗଡ଼ ଡେଲି ମାର୍କେଟ୍ ରହିଛି, ଡେଲି ମାର୍କେଟ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିଛି ଲୋକଙ୍କର ପ୍ରତିକ୍ରିୟା ଆଗରୁ ନେଉଥିଲୁ, କିନ୍ତୁ ସେମାନେ ମାସ୍କ ପିନ୍ଧିବା କଥା କହନ୍ତୁ, ମାସ୍କ ଆମେ ଜଷ୍ଟ ମାର୍କେଟକୁ ଆସିଛୁ, ଏବେ ଓହ୍ଲେଇଛୁ, ବିଭିନ୍ନ ପ୍ରକାର ବାହାନା ମଧ୍ୟ କରୁଛନ୍ତି ଲୋକେ ମାସ୍କ ପିନ୍ଧିବାକୁ। କୋଭିଡ଼ ନିୟମ ଯେଉଁ ରହିଛି, କୋଭିଡ଼ ନିୟମକୁ ମାନିବା ପାଇଁ ନାରାଜ ଅଛନ୍ତି। ସାର୍ ଟିକେ କ'ଣ କହିବେ, ଆଜି କାଲି ମାର୍କେଟ ବନ୍ଦ ଥିଲା, ଆଜି ମାର୍କେଟ ଖୋଲା ଅଛି, କିନ୍ତୁ ଆପଣ ମାସ୍କ ପିନ୍ଧିନାହାନ୍ତି, ନାକ ତଳେ ମାସ୍କ ପିନ୍ଧିଛନ୍ତି, କ'ଣ କହିବେ? ମାସ୍କ ତ ପିନ୍ଧିଛୁ, ମାସ୍କ ଇଏ ଏଇଟା ଇଏ ମାସ୍କ ନ ପିନ୍ଧିଲେ ଆଉ ଇଏ ଇଏ କେମିତି ଇଏ କରାଯିବ? ପ୍ରପର୍ ୱେରେ ଆପଣ ମାସ୍କ ପିନ୍ଧିନାହାନ୍ତି, ନାକ ତଳେ ମାସ୍କ ପିନ୍ଧିଛନ୍ତି। ହଁ, ଯେ ଇଏ ଖସରି ଯାଉଛି ଟିକେ, ଯେତେ ଇଏ କଲେ ଘରେ ଖସିଯିବ ଗାଡ଼ି ଚଲେଇଲା।
ନିହାତି ଭାବରେ ଶୁଣୁଥିଲେ, କିନ୍ତୁ କିଛି ଅମାନିଆ ମଧ୍ୟ ଅଛନ୍ତି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ କିଛି ପିଲା ମଧ୍ୟ ଅଛନ୍ତି, ସେମାନେ ମାସ୍କ ପିନ୍ଧିନାହାନ୍ତି। ବାରମ୍ବାର କହିବା ପରେ ମଧ୍ୟ ଆପଣଙ୍କୁ ବାରମ୍ବାର କୁହାଯାଉଛି, କିନ୍ତୁ ଆପଣମାନେ ମାସ୍କ ପିନ୍ଧୁନାହାନ୍ତି। ଯାଇଥିଲା ଆଜ୍ଞା ଦୀପ୍ତି ମୁସିପାଲି କରୁ, ଡ୍ୟୁଟି ଗଲେ ବି ତ ମାସ୍କ ଦରକାର ନା। ଆଜ୍ଞା ଦୁବାରା ନିହାତି ଭାବରେ ଶୁଣୁଥିଲେ, ଦେଖନ୍ତୁ ଅନେକ ଲୋକ ଅଛନ୍ତି, ଅନେକ ପିଲା ବୁଲୁଛନ୍ତି ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି। ତାଙ୍କୁ ପଚାରିବା ଲୋକ ବିଭିନ୍ନ ନାନା ବାହାନା ମଧ୍ୟ କରୁଛନ୍ତି। ନିହାତି ଲୋକମାନଙ୍କୁ ଯେତେ ସଚେତନ କଲେ ବି ଲୋକମାନେ ବର୍ତ୍ତମାନ ସଚେତନ ହେଉନାହାନ୍ତି, ଅମାନିଆ ରହୁଛନ୍ତି। ଆଚ୍ଛା ସୁଜିତ, ନାଇଟ୍ କର୍ଫ୍ୟୁ ଆଜିଠାରୁ ବଳବତ୍ତ ରହିବ, ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତ ରହିବ। ସେ ସମୟରେ ଚେକିଂ ବ୍ଲକିଂ କ'ଣ କେମିତି କରାଯାଉଛି ଏବଂ ଅମାନିଆକୁ କ'ଣ କେମିତି ସାବାଡ କରୁଛି ପୋଲିସ ତରଫରୁ? ନିହାତି ଭାବରେ ଦେଖନ୍ତୁ, ଯେଉଁ ନାଇଟ୍ କର୍ଫ୍ୟୁ ପାଇଁ ଆଜି ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେଉଁ ନାଇଟ୍ କର୍ଫ୍ୟୁ ସମୟରେ ବିଭିନ୍ନ ଛକ ମାନଙ୍କରେ ପୋଲିସ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯିବାର ଯାହା ସୂଚନା ରହିଛି, ବିଭିନ୍ନ ଜାଗାରେ ଚେକିଂ କରାଯିବ ଓ ଯେଉଁ ଅମାନିଆ ରହିଛନ୍ତି ଅମାନିଆମାନଙ୍କୁ ଫାଇନ୍ ମଧ୍ୟ କଟାଯିବ। କଡ଼ାକଡ଼ି ଭାବରେ ଯେଉଁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯିବ କହିକି ଯାହା ସୁନ୍ଦରଗଡ଼ ଏସ୍ପି ଯାହା ସୂଚନା ଦେଇଛନ୍ତି, ବିଭିନ୍ନ ଛକମାନଙ୍କରେ କୁହନ୍ତୁ ବିଭିନ୍ନ 6ଟା ପରେ ହିଁ ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ଆଗରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୋଲିସ ବିଭାଗ ପକ୍ଷରୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି କି ଆଜିଠାରୁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ସଚେତନ କରାହେଉଛି। ଆଚ୍ଛା ସୁଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି କାର୍ଯ୍ୟାନୁଷ୍ଠାନର ନଜିର କିଛି ଅଛି କି? ନିହାତି ଭାବରେ ଦେଖନ୍ତୁ, ଗତକାଲିର ଯଦି କଥା କହିବା, ଗତକାଲି କିଛି ଅମାନିଆ ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ କିଛି ଅମାନିଆ ବାହାରେ ବୁଲୁଥିବାର ଯାହା ଦେଖିବାକୁ ମିଳିଥିଲା। ତ ଯେଉଁ ପେଟ୍ରୋଲ ପମ୍ପ ରହିଛି, କୁନାଲ ପେଟ୍ରୋଲ ପମ୍ପ ରହିଛି, କୁନାଲ ପେଟ୍ରୋଲ ପମ୍ପକୁ ଗୋଟେ ଦିନ ପାଇଁ ସିଲ୍ କରାଯାଇଥିଲା ଓ 5,000 ଟଙ୍କା ମଧ୍ୟ ତାଙ୍କ ଠାରୁ ଆଦାୟ କରାଯାଇଥିଲା। ତ ଗତକାଲିର ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଅମାନିଆମାନଙ୍କ ଠାରୁ ଫାଇନ୍ ଆଦାୟ କରିଥିଲା, ପାଖାପାଖି 10,000ରୁ ଅଧିକ ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିଥିଲା। ତ ଅନେକ ମାତ୍ରାରେ ଫାଇନ୍ ମଧ୍ୟ ଆଦାୟ କରାଯାଇଛି, କିନ୍ତୁ ଲୋକଙ୍କ କହିବା ଅନୁସାରେ ଖାଲି ଫାଇନ୍ ଆଦାୟ କଲେ ହେବ ନାହିଁ, ବାରମ୍ବାର ଯେଉଁ ଲୋକମାନେ ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେବଳ ଫାଇନ୍ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ନହେଲେ ସେମାନେ ଅମାନିଆମାନଙ୍କୁ ସାବାଡ କରିବା ପାଇଁ ଅନ୍ୟ କିଛି ପନ୍ଥା ଆପଣେଇବା ପକ୍ଷରେ ମଧ୍ୟ ଯୁକ୍ତି ରଖୁଛନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବିରତିପୁର ସ୍ୱାଗତ। ବନ୍ଦ ହେଲା ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର, ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା, ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରର 4 ସେବାୟତ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରକୁ ଜନସାଧାରଣ ପ୍ରବେଶ ତଥା ଦର୍ଶନକୁ ବାରଣ କରାଯିବା ସହ ମହାପ୍ରଭୁଙ୍କର କେବଳ ନୀତିକାନ୍ତି ଜାରି ରହିବ। ଏଥିସହ ରୁକୁଣା ରଥଯାତ୍ରା ପୂର୍ବ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ହେବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ସେବାୟତଙ୍କର 2 ଦିନ ଧରି କୋଭିଡ୍ ଟେଷ୍ଟ କରାଯାଇଥିଲା। ଶନିବାର 60 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରବିବାର 185 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ଆଜିଠୁ ନୂଆ ଏସ୍ଓପିରେ ହେବ ଜଗା ଦର୍ଶନ, ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ମାର୍ଗଦର୍ଶିକା। ରାଜ୍ୟ ବାହାରର ଦର୍ଶନାର୍ଥୀଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆର୍ଟିପିସିଆର୍ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର 2 ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ସମ୍ମୁଖରେ 4 କିଓସ୍ କରାଯାଇଛି। 3 କିଓସ୍କରେ ରାଜ୍ୟର ଶ୍ରଦ୍ଧାଳୁ ଏବଂ ଅନ୍ୟଟିରେ ରାଜ୍ୟ ବାହାରର ଭକ୍ତଙ୍କର ଯାଞ୍ଚ କରାଯିବ। ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା କିମ୍ବା ମନ୍ଦିରରେ ଦୀପ ଜାଳିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ରେଳ ଷ୍ଟେସନରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ରବିବାର ଦିନ ଯେଉଁ 2 ଦିନ ପିଙ୍କା ବନ୍ଦ ହେଇଛି ଭକ୍ତମାନଙ୍କୁ, ସେଇଟା ତ ମନ୍ଦିରର ସ୍ୱଚ୍ଛତା ପିଙ୍କା ହେଇଛି, ସେଟା କିଛି ଅସୁବିଧା ନାହିଁ। ସମସ୍ତ ମନ୍ଦିର ବେଢ଼ା ଚାରିପଟା ଯାକ କୀର୍ତ୍ତନ ଚକଡ଼ା ଆନନ୍ଦ ବଜାର ରୋଷ ଘର ଧରିକି ଲଗା ସମସ୍ତ ସାନିଟାଇଜର କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କରାଯିବ। ଶନିବାର ରବିବାର ପ୍ରଶାସନ ଯେଉଁ ବ୍ୟବସ୍ଥା ନେଇଛି ସେ ସ୍ୱାଗତ ଯୋଗ୍ୟ ବ୍ୟବସ୍ଥା କିଛି ଅସୁବିଧା ନାହିଁ। ଯେଉଁମାନେ ବି ବାହାର ରାଜ୍ୟରୁ ଲୋକମାନେ ଆସିବେ ତାଙ୍କର ସ୍କ୍ରିନିଂ କରାଯାଉଛି ଆଉ ତାଙ୍କର ଡକ୍ୟୁମେଣ୍ଟ ଚେକିଂ କରାଯାଉଛି, ତାଙ୍କର ପାଖରେ ଆର୍ଟିପିସିଆର୍ ରିପୋର୍ଟ ନହେଲେ କୋଭିଡ୍ ଡବଲ ଭ୍ୟାକ୍ସିନେସନ୍ ରିପୋର୍ଟ ଅଛି ନା ନାହିଁ। ଯେଉଁମାନଙ୍କର ପାଖରେ ରହୁଛି ଆମେ ତାଙ୍କୁ ଆଲାଉ କରୁଛୁ, ଯେଉଁମାନଙ୍କର ପାଖରେ ରହୁନାହିଁ ଆମେ ଏଇଠି ଗୋଟେ ହୋଟେଲ ବ୍ୟବସ୍ଥା କରିଛୁ, ପେଡ଼୍
ଆଇସୋଲେସନ୍ ଫାସିଲିଟି ପାଇଁ ଅର୍ ଆମର ମ୍ୟୁନିସିପାଲିଟିରେ ଗୋଟେ କଲ୍ୟାଣ ମଣ୍ଡପରେ ବି ଆମେ 100 ସିଟର କ୍ୱାରେଣ୍ଟିନ୍ ଫାସିଲିଟି ଡେଭଲପ୍ କରୋନା ସଂକ୍ରମଣ ରୋକିବାକୁ ଅନୁଗୁଳରେ ନାଇଟ୍ କର୍ଫ୍ୟୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ଥିଲା କଟକଣା ରାତି 9ଟା ପରେ ଦୋକାନ ବଜାର ସବୁକିଛି ବନ୍ଦ ହୋଇଯାଉଛି ରାସ୍ତାଘାଟ ସବୁ ଶୂନଶାନ ହୋଇଯାଉଛି କେବଳ ଡାକ୍ତରଖାନା କିମ୍ବା ଅନ୍ୟ କୌଣସି ଜରୁରୀ କାମରେ କାଁ ଭାଁ ଲୋକେ ଯିବା ଆସିବା କରୁଛନ୍ତି ସବୁ ଛକ ସ୍ଥାନମାନଙ୍କରେ ପୋଲିସ ପହରା ଦେଉଛି ବିନା କାମରେ ବାହାରେ ବୁଲୁଥିବା ଲୋକଙ୍କୁ କଡ଼ା ତାଗିଦ କରୁଛି ପୋଲିସ ଗତକାଲି କିଭଳି ନାଇଟ୍ କର୍ଫ୍ୟୁ ବେଳେ ସ୍ଥିତି ଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି ସରକାର ଗତ 17 ତାରିଖଠାରୁ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ଅନୁଗୁଳରେ ମଧ୍ୟ ଏହା ବଳବତ୍ତର ରହିଛି ତାହା ଦେଖିବାକୁ ମିଳୁଛି ଯେ 9ଟା ପରେ ରାସ୍ତାଘାଟ ବଜାର ସବୁ ଶୂନଶାନ ହୋଇଯାଉଛି ଯେଉଁମାନଙ୍କର ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କାମ ବା ଏମର୍ଜେନ୍ସି କିଛି ଅଛି ସେମାନେ ହିଁ କେବଳ ଯିବା ଆସିବା କରୁଛନ୍ତି ବିଭିନ୍ନ ଛକ ଜାଗାମାନଙ୍କରେ ରାତିରେ ପୋଲିସ ଜଗି ରହିଛି ଏବଂ ଯେଉଁମାନେ ବିନା କାରଣରେ ଯାଉଛନ୍ତି କାର୍ରେ ହେଉ ବା ମୋଟରସାଇକେଲରେ ହେଉ ବା ଚାଲି ଚାଲି ହେଉ ସେମାନଙ୍କୁ ପୋଲିସ କଡ଼ା ତାଗିଦ କରୁଛି ଏବଂ 9ଟା ପରେ ଘରୁ ନ ବାହାରିବା ପାଇଁ ତାଗିଦ କରୁଛି ବିଭିନ୍ନ ଛକ ଜାଗା ଆମେ ଯଦି ଦେଖିବା ଅନୁଗୁଳ ବସ୍ଷ୍ଟାଣ୍ଡ ହେଉ ରାଜ ହୋଟେଲ ଛକ ହେଉ ବା ବଜାର ଛକ ହେଉ ସବୁ ଜାଗାରେ ପୋଲିସ ପଇଁତରା ମାରୁଛି ଏବଂ ପୋଲିସ ଜଗି ରହିଛି ଲୋକମାନଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ କଡ଼ା ତାଗିଦ କରୁଛି ଯାହା ଦେଖିବାକୁ ମିଳୁଛି ଆଗାମୀ ଦିନରେ ମଧ୍ୟ ଯେତେଦିନ ପର୍ଯ୍ୟନ୍ତ ଏଭଳି ନାଇଟ୍ କର୍ଫ୍ୟୁ ଲାଗି ରହିବ ସେତେଦିନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି ଏବଂ ଏଥିପାଇଁ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଯାହାକି ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଉଛି ଅନୁଗୁଳରୁ ଭିକାରୀ ମହାନ୍ତି News18 ଓଡ଼ିଆ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନରେ କଟକଣା ନୂତନ ମାର୍ଗଦର୍ଶିକା ଜାରି କଲେ ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷ ସନ୍ଧ୍ୟା 5:30 ପରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା ପ୍ରବେଶରୁ ପ୍ରସ୍ଥାନ ମାସ୍କ ବାଧ୍ୟତାମୂଳକ କରାଯାଇଛି ରାତ୍ରକାଳୀନ କର୍ଫ୍ୟୁ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏନେଇ ସୂଚନା ଦେଇଛନ୍ତି ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା ପବନ ଏବଂ ଘଡ଼ଘଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର ମୟୂରଭଞ୍ଜ ଯାଜପୁର ବାଲେଶ୍ୱର ଭଦ୍ରକ ଅନୁଗୁଳ ଢେଙ୍କାନାଳ କେନ୍ଦ୍ରାପଡ଼ା କଟକ ଗଜପତି ଗଞ୍ଜାମ ନବରଙ୍ଗପୁର କଳାହାଣ୍ଡି ବୌଦ୍ଧ କନ୍ଧମାଳ ରାୟଗଡ଼ା ସେପଟେ 2 ଦିନ ଯାଏ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ଅଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି ତେବେ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ସେଥିପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା ଏବଂ ପବନ ଘଡ଼ଘଡ଼ି ପାଇଁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର ମୟୂରଭଞ୍ଜ ଯାଜପୁର ବାଲେଶ୍ୱର ଭଦ୍ରକ ଅନୁଗୁଳ ଢେଙ୍କାନାଳ କେନ୍ଦ୍ରାପଡ଼ା କଟକ ଗଜପତି ଗଞ୍ଜାମ ନବରଙ୍ଗପୁର କଳାହାଣ୍ଡି ବୌଦ୍ଧ କନ୍ଧମାଳ ରାୟଗଡ଼ା ଅନ୍ୟପଟେ 2 ଦିନ ଯାଏ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଆସନ୍ତା 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା ପ୍ରଭାବରୁ ଆମର 16 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଆମର ବିଜୁଳି ଘଡ଼ଘଡ଼ି ତଥା ପବନ 30ରୁ 40 କିଲୋମିଟର ବେଗ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲାଗୁଡ଼ିକ ହେଉଛି କେଉଁଝର ମୟୂରଭଞ୍ଜ ଯାଜପୁର ବାଲେଶ୍ୱର ଭଦ୍ରକ ଅନୁଗୁଳ ଢେଙ୍କାନାଳ କେନ୍ଦ୍ରାପଡ଼ା କଟକ ଗଜପତି ଗଞ୍ଜାମ ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ବୌଦ୍ଧ ଏବଂ ରାୟଗଡ଼ା କହିବାକୁ ଗଲେ ଆମର 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ଆମର ବର୍ତ୍ତମାନ ଯେଉଁ ଦିନ ତାପମାତ୍ରା ବା ସର୍ବୋଚ୍ଚ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି ଯାହାଦ୍ୱାରା ପୂରା ଦେଶ ଏକଜୁଟ୍ ହୋଇ ଏହାର ମୁକାବିଲା କରିପାରିବ ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସ୍କୁ ହରାଇବାରେ ସକ୍ଷମ ହେବା ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱର୍କ 18 ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର